ଖରଚିଆଗୁଡ଼ା ଗ୍ରାମଠାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମ୍ଧାମ୍ରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗା ପଞ୍ଚାୟତର ଅଳିଚାଗୁଡ଼ା ଗ୍ରାମଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ନିକଟସ୍ଥ ନଦୀରୁ ବିରାଟ ପଟୁଆରରେ କଳସରେ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗୁରୁବାର ସକାଳ ସମୟରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ କରାଯାଇଥିଲା। ବିଭିନ୍ନ ଗ୍ରାମରୁ 12 ସଂକୀର୍ତ୍ତନ ମଣ୍ଡଳୀ ଆସି ହରିନାମ ଜପିଥିଲେ। ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଅଞ୍ଚଳର ସୁଖ ସମୃଦ୍ଧି ତଥା ଗ୍ରାମର ମଙ୍ଗଳ କାମନା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା। ଏଠାରେ ଅନ୍ନଭୋଗର ଆୟୋଜନ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରିଥିଲେ। ରାତ୍ର ସମୟରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଯାଇ ହରିନାମ ଗାନ କରି ଅଞ୍ଚଳର ସୁଖ ସମୃଦ୍ଧି ପାଇଁ ପୂଜା କରିବା ସହ ଅନ୍ନଭୋଗ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀଶଙ୍କର ମାଝି, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ବ୍ଲକ ବିଜେଡ଼ି ସଭାପତି ପ୍ରଫୁଲ୍ଲ ନାଗ, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସ୍ୱର୍ଣ୍ଣଗୁଡ଼, ନନ୍ଦାହାଣ୍ଡି ବ୍ଲକ ବିଜେଡ଼ି ଯୁବ ସଭାପତି ପୁରନ୍ଦର ପତ୍ରା, ସମିତି ସଭ୍ୟ ସୁଧୀର ଖୁରା, ବିଜେଡ଼ିର ବରିଷ୍ଠ ନେତା କିଶୋର ଚନ୍ଦ୍ର ନାୟକ, ଚନ୍ଦ୍ରଶେଖର ଦଳେଇ ଏବଂ ଅନ୍ୟ ବହୁ ବିଜେଡ଼ି ଓ ବିଜେପିର କର୍ମକର୍ତ୍ତା ସହ ଅଞ୍ଚଳର ଶହ ଶହ ଭକ୍ତ ଯୋଗ ଦେଇଥିଲେ।